हाँ बाहागर शंख मुहूरी तो निश्चय बाजिब किंतु मु चाहे बाहागर पक्का हवा पूर्वरु आम शत्रुपक्ष लोक माने कांथ से पाखरे थिबा शत्रु माने ए कथा जेमती न जानंती जानिबेनी बापा केही भी जानिबेनी केवल जो दिन पुओ बर बेसई के भारिबो सेई दिन ही जानिबे बाहागर होछि बोले खाली झियो घरर पुत्र को अपेक्षा एबड़ा नरकरे रही छटपट हेबा अपेक्षा मरी जिबाटा भलो गोटे कथा भाबुची जदि से झियो आउ तार पालिदा मा जदि आम बाघर प्रस्ताव पर राजी नहंती ताहाले तो सब सरी गला माने मो कहिया कथा तापर कौन हबो ସେମାନଙ୍କୁ ହଁ କୁହାଇବା ବାଟଟା ମୋତେ ବେଶ ଭଲ ଭାବରେ ଜଣା ଅଛି ନନ୍ସେନ୍ସ ଏ ସବୁ ନନ୍ସେନ୍ସ କଥା ଆରେ ଆରେ ଖାଇବା ପାଖରେ ଉଠି କ'ଣ ଯାଉଛ ରୁହ ଆରେ ରୁହ ଯିବା ଆଗରୁ ମୋ କଥା ଶୁଣିଯା ଆମ୍ବର ମା କି ମୁଁ ଆମ ନିଜ ସ୍ୱାର୍ଥ ବିଷୟରେ ଚିନ୍ତା କରୁନୁ ଆମ୍ବର ତୋ ପୁଅର ବାହାଘର ବିଷୟରେ ଚିନ୍ତା କରୁଛୁ ଏ ଘରକୁ ବୋହୁଟିଏ ଆସିବ ଆମ ସମସ୍ତଙ୍କ ସହିତ ନୂଆ ସମ୍ପର୍କ ଯୋଡ଼ି ହେବ ସେଥିରେ ଏ ଘରର ସମସ୍ତେ ଖୁସି ହେବା କଥା ତୁ ତ ଖୁସି ହଉନୁ ଓଲଟା ଆମକୁ ନନ୍ସେନ୍ସ ବୋଲି କହୁଛୁ କ'ଣ କହିଲୁ ସମ୍ପର୍କ ସମ୍ପର୍କର ମାନେ କ'ଣ ତୁ ଆଉ ତୋର ଏ ଲେଡ଼ି ଡନ୍ ମା କିଛି ବୁଝ ଯଦି ବୁଝିପାରୁଥାନ୍ତ ତାହେଲେ ବନ୍ଧୁକ ପଠେ ଭୟ ଦେଖେଇ କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିନଥାନ୍ତ ସମ୍ପର୍କ ଯୋଡ଼ି ହୁଏ ସ୍ନେହ ମମତାର ରେଶମୀ ସୂତାରେ ଗର୍ବ ଅହଙ୍କାରର ଲୁହା ଜଞ୍ଜିରେ ଯୋଡ଼ି ହୁଏନି ଆଉ ତମେମାନେ ଯେଉଁଭଳି ଭାବରେ ସେ ଝିଅକୁ ଏ ଘରକୁ ବୋହୁ କରି ଆଣିବା ପାଇଁ ଚାହୁଁଛ ସେଇଟା ଅନ୍ୟାୟ ପାପ ସିଏ ଏ ଘରକୁ ବିବେକ ହାତରୁ ସୌଭାଗ୍ୟର ସିନ୍ଦୁର ପିନ୍ଧି ଆସିବନି କବିତା ଦୁର୍ଭାଗ୍ୟର ରକ୍ତ ଟିକା ପିନ୍ଧି ଆସିବ ଥାଉ ଅଙ୍ଗାରକୁ ଯେତେ ଧୋଇଲେ ସେ କଳାକୁ କଳା ତୋ ଭାଇ ବି ଠିକ୍ ସେମିତି ଆରେ ଯାହାକୁ ଏତେ ବର୍ଷ ବୁଝେଇଲା ପରେ ବି ଯେ କିଛି ବୁଝିଲାନି ତାକୁ ଆଉ କିଛି କହିକି କାହିଁକି ସମୟ ନଷ୍ଟ କରୁଛୁ ତୁ ଶାନ୍ତିରେ ଖା ଭଗବାନ କରନ୍ତୁ ଆମ ଘରୁ ଯେଉଁ ସଂଖୁଳା ଯାଇଛି ତାକୁ ମା ଝିଅ ଦେଖିକି ବାହାଘର ପାଇଁ ରାଜି ହେଇଯାଆନ୍ତୁ ଆଉ ବାହାଘରଟା ଭଲରେ ଭଲରେ ହେଇଯାଉ ତା ନହେଲେ ମୋତେ ଯାହା ଲାଗୁଛି ମହାଭାରତ ବୋଧେ ଆରମ୍ଭ ହେଇଯିବ Thank you.
ମା ଆଉ ଭଉଣୀର ଜୀବନକୁ ମୁଁ ନର୍କ କରିଦେବି ଓ ସେଇଥିପାଇଁ ଦାୟୀ ହେବୁ ତୁ। ଆଜିଠୁ ଏଇ ଚାରିକାନ୍ତ ଭିତରେ ତୋର ଯେତେ ଇଚ୍ଛା ହଉଛି ସେତେ କଥା କହ। ସ୍ପେଶାଲ ଚିୟର ତମର ସେ ମନର ମାନସୀ ରୂପ ରାଇଜର ରୂପସୀ ଶ୍ରଦ୍ଧା ପ୍ରିୟ ଦର୍ଶନୀଙ୍କ ପାଇଁ ଯିଏ ତମ ଡ୍ରିମ୍ ଗାର୍ଲ ଆଉ ଗୋଟେ ରଣ ଚଢ଼ିବେ। ଯାହା କହ ପଛେ ସାଙ୍ଗ, ଆଜି ଆମେ ସମସ୍ତେ ବହୁତ ଖୁସି। ଭାଇ ଯେଉଁ ଝିଅକୁ ବାହା ହେବା ପାଇଁ ଚାହୁଁଥିଲେ ସେଇ ଝିଅକୁ ହିଁ ବାହା ହେବେ, କିନ୍ତୁ ଗୋଟେ କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ତୋ କହିବା ଅନୁସାରେ ଝିଅଟି ଯଦି ଚଣ୍ଡୀ ତାହେଲେ ଭାଇକୁ ଆମ ସେ ଆଙ୍ଗୁଠି ଅଗରେ ନଚେଇବ। ଆରେ ଭାଇ ମଜାକ କରୁଥିଲେ ବେ। ମ୍ୟାଡ଼ାମ ଠିକ କହୁଛନ୍ତି, ତୁ ଏବେ ଏଠୁ ଚାଲିଯିବାଟା ସବୁ ଦୃଷ୍ଟିରୁ ଠିକ ହବ, ୟା ଛଡ଼ା ଅନ୍ୟ କିଛି ବାଟ ନାହିଁ। ହଁ ତୁ ଚିନ୍ତା କରନି, ତୁ ଏଇଠୁ କୁଆଡ଼େ ବି ଯାଇଛୁ ସେ କଥା କେହି ବି ଜାଣିବେନି। ମରିଯିବି ପଛେ ତମ ମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। ତୁ ଆମ ପାଇଁ ଆଉ ମ୍ୟାଡ଼ାମଙ୍କ ପାଇଁ ଜମା ବି ଚିନ୍ତା କରନା, ଆମମାନଙ୍କର କାହାରି କିଛି ବି ହବନି। ଆମ କଥା ମାନ, ତୁ ଏଠୁ ଚାଲିଯା। ନା ଯାହା ବି ହେଇଯାଉ ପଛେ ମୁଁ ଏଠୁ କୁଆଡ଼େ ବି ଯିବିନି। ଓହୋ ତୁ ବୁଝୁନୁ କାହିଁକି, ସେ ଚକ୍ରଧର ମଙ୍ଗରାଜ ଆଉ ଦେବିକା ରାଣୀ ଦୁହେଁ ଜିଦ୍ ଧରି ବସିଛନ୍ତି ତାଙ୍କ ନାତିଙ୍କ ସହିତ ତୋ ବାହାଘର କରିବାକୁ, କିନ୍ତୁ ତୁ ଦୁଇ ଜଣଙ୍କୁ ତ ବାହା ହେଇପାରିବୁନି ନା, ଯାହାକୁ ହେଲେ ବି ଜଣଙ୍କୁ ବାହା ହେବାକୁ ପଡ଼ିବ। ମୁଁ କେବେ ବି ବାହା ହେବାକୁ ଚାହେଁନି ଦ୍ରାକ୍ଷା, କେବେ ବି ନୁହଁ। ଏବେ କିନ୍ତୁ ବାହା ହେବା ଛଡ଼ା ତୋ ପାଖରେ ଆଉ ଚଏସ୍ କ'ଣ ଅଛି? ସେଇଟା ହିଁ ତ ଗୋଟେ ପ୍ରୋବ୍ଲେମ୍, ଆଜି ମୋ ପାଖରେ ମୋ ନିଜର ଚଏସ୍ ବୋଲି କିଛି ନାହିଁ। ମୁଁ ଆଜି ଜୀବନରେ ଏମିତି ଗୋଟେ ମୋଡ଼ରେ ଛିଡ଼ା ହେଇଛି, ନା ନିଜ ଇଚ୍ଛାରେ କିଛି କରିପାରୁଛି ନା ଅନ୍ୟ କାହାର ଇଚ୍ଛାକୁ ମାନିପାରୁଛି। ତଥାପି ମୋତେ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ, ନିଜ ଇଚ୍ଛା ଆଉ ଅନ୍ୟମାନଙ୍କ ଇଚ୍ଛା ଭିତରୁ କେଉଁଟା ହେଲେ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଆଉ କେଉଁଟା ମୁଁ ଚୁଜ୍ କରିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଜାଣିଛି, ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ ସେତେବେଳେ ଗୋଟିଏ ବାଟ ଦେଖାଯାଏ, ଯେଉଁ ବାଟଟା କି ପଡ଼ିଥାଏ ଭଗବାନଙ୍କ ପାଖକୁ। ରାଧିକା ବାପା ଠିକ୍ କହୁଥିଲେ, ଏଇ ସମୟରେ ଯଦି ଆମକୁ କିଏ ସାହାଯ୍ୟ କରିପାରିବ ତାହେଲେ ସିଏ ହେଉଛି ଜଣେ ସାଇବାବା। ବାବାଙ୍କ ଦୁଆରୁ କେହି କେବେ ଖାଲି ହାତରେ ଫେରିନି, ସତ ମନରେ ଯିଏ ଯାହା ମାଗିଛି ତାହା ପାଇଛି। ମୋର ଆଶା ବାବା ଆମକୁ ବି ନିରାଶ କରିବେନି, ବାଟ ପାଉନଥିବା ଆମ ଭଳି ବାଟ ଏମାନଙ୍କୁ ସେ ହିଁ ବାଟ ଦେଖେଇବେ। ମୋ ସାଙ୍ଗରେ ଚାଲ ଡ୍ରେସ୍ ଚେଞ୍ଜ କରିଦେବୁ ଆ।
ସମସ୍ତେ ଶୁଣ, ଆସନ୍ତା ଦୀପାବଳି ଦିନ ମୁଁ ମୋ ନାତିଆର ନିର୍ବନ୍ଧ ଶ୍ରଦ୍ଧା ସାଙ୍ଗରେ କରିବି। କବିତା, ନିର୍ବନ୍ଧର ସବୁ ବ୍ୟବସ୍ଥା ତୁ କରିବୁ। ସତେ ମୋ ପୁଅର ନିର୍ବନ୍ଧ ଏଇ ଦୀପାବଳି ଦିନ ହବ? ସତରେ ମୁଁ ବହୁତ ଖୁସି। କାମିନେ କାମିନେ, ଏସବୁ କ'ଣ ହଉଛି? ଉଠ, ସେଠୁ ଉଠ, କହୁଛି ପରା ଉଠ, ଉଠ, ଆଇ ଉଠ, ଉଠ। ତୁ କ'ଣ ପାଗଳ ହେଇଯାଇଛୁ? ତୁ ମୁଣ୍ଡ କାମ କରୁନି? ତୁ ଭଲ ଭାବରେ ଜାଣିଛୁ ମାଆଙ୍କୁ ଆଲିଙ୍ଗନ କରିବାର ଅଧିକାର କେବଳ ବିବେକର ଅଛି, କେବଳ ବିବେକର। ତୁ ଏମିତି କେମିତି କରିପାରିଲୁ? କେମିତି ଏମିତି କରିପାରିଲୁ? ସବିତା ସରିଗଲା। ବିବେକର ନିର୍ବନ୍ଧ ହବା ଭଳି ଗୋଟିଏ ଶୁଭ ଖବର ଶୁଣିସାରିଲା ପରେ ମୋତେ ଲାଗୁଛି ଏ ଘରେ ଗୋଟିଏ ଅଶୁଭ ଘଟଣା ଘଟିବାକୁ ଯାଉଛି। ହଁ, ମା ଯେମିତି ରାଗିଲେଣି, ଆଜି କାମିନୀ ଭାଉଜଙ୍କ ଅବସ୍ଥା କ'ଣ ହବ କେଜାଣି। ଏମିତିକା ଭୁଲ ମୁଁ ଆଉ କେବେ ବି କରିବିନି। ସତ କହୁଛି ମା, ବିବେକର ବାହାଘର କଥା ଶୁଣି ମୁଁ ଟିକେ ଖୁସିରେ ଏମିତି ଭୁଲ କରିଦେଲି। ମା ମା, ମୁଁ କଥା ଦେଉଛି ଏମିତିକା ଭୁଲ ମୁଁ ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି କରିବିନି। ମା ସବିତା ସରିଗଲା। ଇଏ କାମିନୀ ଭୋଜ ସତରେ ଗୋଟେ କାମିନୀ, କାହାକୁ କିଭଳି କେମିତି କଥା କହି ମନେଇବାକୁ ହୁଏ ଏ କାମଟି ତାଙ୍କଠୁ ଶିଖିବାକୁ ହବ। ହଁ, ନାଟକ, ଇଏ ପୁଣି ନାଟକ ଆରମ୍ଭ କଲା। ଏଇ ଉଠ, ଛାଡ଼ ମାକୁ, ବହୁତ ହେଲା, ଉଠ ଉଠ କହୁଛି। ଯାହା ହେଲେ ମୋ ନାତିଆର ବାହାଘର, ଯିଏକି ତୋ ପୁଅ, ତୋର ଖୁସି ହବା ସ୍ୱାଭାବିକ। କିନ୍ତୁ କିନ୍ତୁ ତୋ ଖୁସିରେ ତୁ ଲଗାମ ଲଗା, ଆଗକୁ ଖୁସି ହେଇ ଏମିତି ଭୁଲ ଯେମିତି କେବେ ବି ନ କରିବୁ। ଆଉ ଥରେ ଯଦି ଏମିତି ଭୁଲ କରୁ ତାହେଲେ ତୋରେ ଖୁସି ହବ ତୋର ସବୁଠୁ ବଡ଼ ଦୁଃଖର କାରଣ, ଆଉ ସେତେବେଳେ ନା ମା ତତେ କ୍ଷମା ଦେବେ ନା ମୁଁ। ସତ କଥା ସବିତା, ମା ତ କାହାକୁ କ୍ଷମା କରନ୍ତିନି, ଏମିତିକି ନିଜ ଲୋକଙ୍କୁ ବି ନୁହେଁ। ଯାହା ତାଙ୍କୁ ଭଲ ନ ଲାଗେ ଯଦି କେହି ସେମିତି କଲା ତାହେଲେ ସରିଗଲା। ନା ଶୁଣିବାର ମୋର ଅଭ୍ୟାସ ନାହିଁ ଲକ୍ଷ୍ମୀ ବୋ, ତମ ପୁଅକୁ ତମେ ବୁଝେଇ ଦିଅ ସେ ଯେମିତି ଆଉ ଭୁଲ ନ କରିକି ଠିକ ବାଟକୁ ଚାଲି ଆସୁ। କାହିଁକି ନା ଆସନ୍ତା ଦୀପାବଳି ବେଳକୁ ଶ୍ରଦ୍ଧା ସାଙ୍ଗରେ ମୁଁ ତାର ନିର୍ବନ୍ଧ କରିବା କଥା ଭାବିଛି, ସେ ଯେମିତି ରାଜି ହେଇଯାଏ। ସାଇକୁ ମୁଁ ବୁଝେଇବି, ତା ସାଙ୍ଗରେ ମୁଁ କଥା ହେବି, ସେ ତମ କଥାରୁ ବାହାରି ଯିବନି।
ସାଇ କଥା ମୋ ଉପରେ ଛାଡ଼ିଦିଅ। ଶୁଣ ବିଷ୍ଣୁ, ସାଇ ମୋ ଇଚ୍ଛାକୁ ଅସମ୍ମାନ କରି ମୋ ବିରୋଧରେ ଯେଉଁ ନାଟକ ଆରମ୍ଭ କରିଛି ତାକୁ ସେ ବନ୍ଦ କରୁ। ଏ ଘରେ କାହାରି ଦମ୍ଭ ରହିନି କି ରହିବନି ମଧ୍ୟ। ଦରକାର ପଡ଼ିଲେ ତାର ସେ ମିଛ ଦମ୍ଭ ଆଉ ସ୍ୱାଭିମାନଙ୍କୁ ମୁଁ ପାଦରେ ଦଳି ଦେବାକୁ ସମୟ ଲାଗିବନି। ସାଇ ମୋତେ କ୍ଷମା କରିବୁ, ମୁଁ ତୋ ମା ହେବି, ତୋ ପାଇଁ କିଛି ବି କରିପାରୁନି। ତୁ ବୁଝିପାରିବୁନି ମୋତେ କେତେ କଷ୍ଟ ହେଉଛି, କିନ୍ତୁ ମୁଁ ନିରୁପାୟରେ ତୋ ପାଇଁ ମୁଁ କିଛି କରିପାରୁନି। ଚିନ୍ତା କରନି, ମୋ ନାତି ସାଙ୍ଗରେ ମୁଁ କଥା ହେବି। ଜେଜେମା, କ'ଣ ହେଇଛି? ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ। ମୋ ନାତିକୁ ଯଦି ଗୋଟେ ଘରେ ବନ୍ଦ କରି ରଖି ଦିଆଯିବ ତାହେଲେ ଚିନ୍ତା ତ ହେବ ନା। ମୁଁ ଜାଣିଛି ଏ ଘରର ନୀତି ନିୟମ ତତେ ଠିକ୍ ଲାଗୁନି, ହେଲେ ବି ତୁ କ'ଣ ଏ ଘର ଛାଡ଼ି ଚାଲିଯିବୁ? ସେଇମାନେ ଘର ଛାଡ଼ିକି ଯାଆନ୍ତି ଯେଉଁମାନେ ଡରକୁଳା, କିନ୍ତୁ ମୋ ଜାଣିପାରେ ମୋ ନାତି ତ ବହୁତ ସାହସୀ। ଯାହା ଦେଖିବାକୁ କି ଶୁଣିବାକୁ ଭଲ ଲାଗେନି, କିମ୍ବା ଘରେ ସେମିତି କିଛି ଘଟଣା ଘଟିଲେ କି କେହି ଟାଣ କରି ପଦେ କହିଦେଲେ, ମୋ ନାତି ତ ସେସବୁକୁ ଡରିଯିବା ପିଲା ନୁହଁ। ସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ତା ପାଖରେ ଅଛି। ତାହେଲେ ତୁ କାହିଁକି ଚୋରଙ୍କ ଭଳିଆ ଘର ଛାଡ଼ି ଲୁଚି ଲୁଚି ଯାଉଥିଲୁ? ମୁଁ କାହାକୁ ଡରି ଘର ଛାଡ଼ି ଚାଲି ଯାଉନଥିଲି ଜେଜେମା। ଏ ଘରଠୁ ଦୂରରେ ରହି ସବୁଦିନ ଏ ଘରେ ଚାଲିଥିବା ଯୁକ୍ତି ତର୍କ ପାଟିତୁଣ୍ଡରୁ ମୁଁ ଦୂରେଇ ଯିବାକୁ ଚାହୁଁଥିଲି। ପାଗଳାଟା, ଆଚ୍ଛା କହିଲୁ ଆମର ପାଞ୍ଚଟା ଯାଙ୍କ ଆଙ୍ଗୁଳି ସମାନ କି ନୁହଁ ନା? ତାହେଲେ ଗୋଟେ ଘରେ ପାଞ୍ଚ ଜଣ ଲୋକ କେମିତି ସମାନ ହେବେ? ତାଙ୍କ ବିଚାରଧାରା ଚିନ୍ତା ସବୁ ସମାନ କେମିତି ହେବ? ତଥାପି ସମସ୍ତେ ମନ ମିଶାଇ ଚଳିବାକୁ ଚେଷ୍ଟା କରନ୍ତି, ଏଇଟାକୁ ହିଁ ତ ସଂସାର କହନ୍ତି। ଆଗକୁ ତୁ ବି ସଂସାରୀ ହେବୁ,
ସେଥିପାଇଁ ଏବେଠୁ ତୁ ସବୁ ବୁଝିଯା। କିନ୍ତୁ ଜେଜେମା, ମୁଁ ଏବେ ବୁଝିବା ମୁଡ଼ରେ ନାହିଁ। ମୁଁ ଏବେ ଏଇ ରୁମ୍ରୁ ବାହାରକୁ ଟିକେ ଯିବାକୁ ଚାହୁଁଛି, ଆଉ ଏଠି ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି। ପ୍ଲିଜ୍ ଜେଜେମା, ପ୍ଲିଜ୍ ମୁଁ ବାହାରକୁ ଟିକେ ଯିବାକୁ ଚାହୁଁଛି। ଆଚ୍ଛା, ଫାଶରୁ ମୁକୁଳିବା ପାଇଁ ଜେଜେମା ଉପରେ ଫାଶ ପକା ହେଉଛି ନାହିଁ। ଠିକ୍ ଅଛି, ତୁ ଜାଣିଛୁ ମୁଁ ତୋର କୌଣସି କଥାକୁ ଭାଙ୍ଗିପାରେନି। ଯଦି ତୁ ଏ ରୁମ୍ରୁ ବାହାରକୁ ଯିବା ପାଇଁ ଚାହୁଁଛୁ, ମୁଁ ତତେ ନେଇଯିବି। ତମେ ତମେ ସତ କହୁଛ ଜେଜେମା? ମୋତେ ବାହାରକୁ ବୁଲେଇକୁ ନବ? ମୋ ସୁନା ନାତିକୁ ମୁଁ କ'ଣ କେବେ ମିଛ କହିପାରେ? ମୁଁ ତତେ ଗୋଟେ ଏମିତି ଜାଗାକୁ ନେଇଯିବି ଯେଉଁଠିକି ଗଲେ ତୁ ବହୁତ ଶାନ୍ତି ପାଇବୁ, ତୋ ମନ ବହୁତ ଖୁସି ହେଇଯିବ। ଆଚ୍ଛା ଜେଜେମା, ମୋତେ ତମେ ଏମିତି କେଉଁ ଜାଗାକୁ ବୁଲେଇବାକୁ ନବ? ଗଲେ ଜାଣିପାରିବିନି, କିନ୍ତୁ ତା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? କି ସର୍ତ୍ତ? ମୁଁ ଯାହା କହିବି ତୁ ଶୁଣିବୁ, ମୋ କଥା ମାନିବୁ। ଓକେ, ମୁଁ କଥା ଦେଉଛି ତମର ସବୁ କଥା ମୁଁ ମାନିବି, ତମେ ଯାହା କହିବ ସେଇଆ କରିବି। ପକ୍କା? ପକ୍କା।